ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁତୁର୍ଲା ଗାଁରେ 21ତମ ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କରି ଆରମ୍ଭ କରିଥିଲେ ବରିଷ୍ଠ ନାଗରିକ ମୁରଲୀଧର ନାୟକ, ଭାବଗ୍ରାହୀ ନାୟକ ଭାଗବତ ଚରଣ ନାୟକ, କୃଷ୍ଣଚନ୍ଦ୍ର ଚାନ୍ଦ ଏଥିରେ କର୍ତ୍ତା ଭାବେ, ପ୍ରଦୀପ କୁମାର ପାଢ଼ୀ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁମନ ପାଢ଼ୀ ଦୀର୍ଘ ବର୍ଷ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇ ଆସୁଥିଲା ପରେ କରୁଣାକର ନାୟକ ତାଙ୍କର ଧର୍ମପତ୍ନୀ କନକଲତା ନାୟକ କର୍ତ୍ତା ଭାବେ କାର୍ଯ୍ୟ ତୁଲାଉଛନ୍ତି। ମୁଖ୍ୟ ପୂଜକ ସାହାଯ୍ୟ ବାହାଲ ଗ୍ରାମର ମନମାଳୀ ଯୋଶୀ ଏହି ସାର୍ବଜନୀନ ଦୁର୍ଗାପୂଜା ଷଷ୍ଠୀ ତିଥିରେ ବେଳବରଣ ବା ମା ଷଷ୍ଠୀ ପୂଜା ହୋଇ ପରଦିନ ସପ୍ତମୀ ପୂଜା ପରେ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କ ପୀଠରେ ଭାଇଜନ୍ତିଆ ଓଷା ପାଳନ ହୋଇ ଅଷ୍ଟମୀ ନବମୀ ସନ୍ଧି ପୂଜା କରାଯାଇଥାଏ। ଏପରି ମାଆଙ୍କ ତିଥି ଅନୁଯାୟୀ ପୂଜାପାଠ ହୋଇଥାଏ। ଏହି ପୂଜାରେ ପଞ୍ଚାନନ ନାୟକ, ଶ୍ରୀକାନ୍ତ ପାଣିଗ୍ରାହୀ, ରୁଧିର ବୋଇ, ଜିତୁ ପୁରୋହିତ, ଧୋବା ଚନ୍ଦନ ଓ ପ୍ରକାଶ ଚନ୍ଦ୍ର ନାୟକ ସହଯୋଗ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ କରୋନା କଟକଣା ନେଇ ଭକ୍ତମାନଙ୍କ ମନରେ କଷ୍ଟ ଅନୁଭବ କରୁଥିଲେ, ଚଳିତ ବର୍ଷ କୋଭିଡ କଟକଣାକୁ ଉଠାଇ ନେଲା ପରେ ଭକ୍ତମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳି ଯାଇଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।